ହନୁମାନଙ୍କ ସମୁଦ୍ର ଲଙ୍ଘନ ଲଙ୍କା ଯାତ୍ରା। ମୁଁ ବାଲ୍ମୀକି ମହର୍ଷି ସମୁଦ୍ର ମଧ୍ୟରେ। ହନୁମାନ ଯେ କମ୍ପନ ବିଶ୍ରାମ ପରୀକ୍ଷାର ସମ୍ମୁଖୀନ ହେଲେ ମୁଁ ଦେଖିଛି। ଶନିର ପ୍ରଭାବରେ ଆମର ଧୈର୍ଯ୍ୟ ଆତ୍ମ ପରୀକ୍ଷା ଏବଂ ସଠିକ ସଂକଳ୍ପ ହନୁମାନ ଦେଖାଇଛନ୍ତି। ଏହି ଘଟଣା ଭକ୍ତଙ୍କୁ ସାହସ ଓ କର୍ତ୍ତବ୍ୟ ନିଷ୍ଠା ଶିଖାରେ। ମଙ୍ଗଳ ବାକ୍ୟ ରାମ ନାମ ହେଉଛି ଶ୍ୱାସ, ରାମ ଧ୍ୟାନ ହେଉଛି ପଥ, ରାମ କାର୍ଯ୍ୟ ପାଇଁ ପଙ୍ଖ ଖୋଲି ବୀରବାନର ଉଡ଼େ। ରାମ ରାମ ଜୟ ରାମ କହି ପଙ୍ଖର ବେଗ ବଢ଼ି ସମୁଦ୍ର ପାର କରି ଲଙ୍କାକୁ ହନୁମାନ ବଳ ଦେଖାନ୍ତି। ସୀତା ମାତାର ଚିହ୍ନ ପାଇଁ ରାମଙ୍କ ଆଜ୍ଞା ସହିତ ଯାତ୍ରା କରେ। ସୁନ୍ଦର କାଣ୍ଡାର ପ୍ରଥମ ପଦକୁ ଶୁଭ ଆରମ୍ଭ ଆସିଛି। ରମ୍ଭ ଆସିଛି, ରମ୍ଭ ଆସିଛି। ମହେନ୍ଦ୍ରଗିରି ଶିଖରରେ ଠାରୁ ରାମକୁ ମନରେ ଧ୍ୟାନ କରୁ। ବାନର ହୃଦୟରେ ଭକ୍ତି ଉପଜେ, ଜୟ ନିଜର ମାନିବା। ପର୍ବତ ଭଞ୍ଜି ପବନ ପଥ ଦେଖାଏ, ଜୟ ଶ୍ରୀରାମଙ୍କ ନାଦରେ ଆକାଶ ଥରଥରାଏ। ଲହରୀ ମଧ୍ୟରେ ଆଶା ତରଙ୍ଗାଏ, ସମୁଦ୍ରର ସାକ୍ଷୀ ହୁଏ। ସମସ୍ତ ଦେବତା ପୁଷ୍ପ ବୃଷ୍ଟି କରେ। ବୀର ବାନର ଉପରେ ପଡ଼େ, ସୀତା ମାତାର ଦୁଃଖ ହଟାଇବା ପାଇଁ ଏହି ପଦକୁ ପ୍ରଥମ ଆଲୋକ ବନାଇ। ରାମ କାର୍ଯ୍ୟ ହୁଏ ଦେବୀୟ କାର୍ଯ୍ୟ, ହନୁମାନଙ୍କ ଜୟ ଲକ୍ଷ୍ୟ ହୁଏ। ମୁକୁଳ ସୂଚନା ଭକ୍ତି ଥିଲେ ଶକ୍ତି ଉପଜେ, ଆସ୍ଥା ଥିଲେ ପଥ ଖୋଲିଯାଏ। ରାମ ନାମ ରକ୍ଷା କବଚ, ସୁନ୍ଦର କାଣ୍ଡ ଶୁଭ ଆରମ୍ଭ।